ସାବତ 1901 ମସିହାରେ ଜଗଦଳପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଦାନିଏଲ ସାବତ ଓ ତାଙ୍କ ମାଙ୍କ ନାମ ମୋନିକା ସାବତ ଥିଲା। ତାଙ୍କ ଭଉଣୀ ସରଳା, ଦୀପ୍ତି ଓ ପୁତୁରା ସଞ୍ଜୟ ଥିଲେ। କୁନ୍ତଳା କୁମାରୀଙ୍କ ଜନ୍ମ ପରେ ସେ ନିଜ ପରିବାରଙ୍କ ସହ ବର୍ମା ସ୍ଥାନାନ୍ତର ହେଲେ। ବର୍ମାରେ ତାଙ୍କ ବାପା ପୁନର୍ବିବାହ କରିବା ଯୋଗୁଁ କୁନ୍ତଳା ତାଙ୍କ ମାଙ୍କ ସହିତ ଓଡ଼ିଶା ଫେରି ଆସିଲେ। ସେ ଖୋର୍ଦ୍ଧାରେ ରହି ପାଠପଢ଼ା ଆରମ୍ଭ କଲେ ଓ ରେଭେନ୍ସା କଲେଜରେ ନିଜର LM.P. ଡିଗ୍ରୀ ହାସଲ କଲେ। 1928 ମସିହାରେ ସେ କୃଷ୍ଣ ପ୍ରସାଦ ବ୍ରହ୍ମଚାରୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 1938 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଆ ସାହିତ୍ୟରେ ଉତ୍କଳ ଭାରତୀ କହିଲେ କୁନ୍ତଳା କୁମାରୀଙ୍କୁ ହିଁ ସମସ୍ତେ ବୁଝନ୍ତି। ଜୀବନର ସ୍ୱଳ୍ପ କାଳ ମଧ୍ୟରେ ପ୍ରତିଭାର ସୁବିନିଯୋଗ କରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପରିଚୟ ରଖିଯାଇଛନ୍ତି। ଗତ ଶତାବ୍ଦୀର ଆରମ୍ଭରେ ନାରୀମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିନଥିବା ବେଳେ ସେ ଚିକିତ୍ସା କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ହୋଇ ସୁନାମ ଅର୍ଜନ କରିଥିଲେ। ଡାକ୍ତରୀ ବିଦ୍ୟା ଥିଲା ତାଙ୍କର ବୃତ୍ତି, କିନ୍ତୁ ସାହିତ୍ୟ ଥିଲା ତାଙ୍କର ବ୍ରତ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଆଦି କବିତା ପୁସ୍ତକ, ଭ୍ରାନ୍ତି, ନତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ ଆଦି ଉପନ୍ୟାସ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। ବିଶ୍ୱଜନନୀତା, ସେବାପରାୟଣତା, ଭଗବତ ବିଶ୍ୱାସ ଓ କର୍ତ୍ତବ୍ୟପରାୟଣତା ବର୍ଣ୍ଣନାରେ କବିଙ୍କ ଲେଖନୀ ଶତମୁଖ। ଆଜି ପାଇଁ ଏତିକି। ଧନ୍ୟବାଦ।